ଅନ୍ୟର ଦୋଷ ଦେଖିଲେ ଆମର ମଙ୍ଗଳ ହୁଏ ନାହିଁ କି ଅନ୍ୟର ମଧ୍ୟ ମଙ୍ଗଳ ହୁଏ ନାହିଁ। ଯେଉଁ ସାଧକ ନିଜ ଦୋଷ ଦୂର କରିବାକୁ ଚାହୁଁଥାଏ ତା ପକ୍ଷେ ଅନ୍ୟର ଦୋଷ ଦେଖିବା ଅନୁଚିତ। ଅନ୍ୟର ଦୋଷ ଦେଖିବା ଫଳରେ ନିଜର ଦୋଷଗୁଡ଼ିକୁ ପୁଷ୍ଟି ମିଳିଥାଏ ଏବଂ ଅନ୍ୟର ଦୋଷ ସହିତ ସମ୍ବନ୍ଧ ହୋଇଯିବାରୁ ତାଠାରେ ନୂଆ ନୂଆ ଦୋଷ ଉତ୍ପନ୍ନ ହୋଇଯାଏ। ଯଦି ନିଜର ନିର୍ଦ୍ଦୋଷତାକୁ ସୁରକ୍ଷିତ ରଖିବାକୁ ଚାହୁଁଛ ତେବେ କାହାରିଠାରେ ଦୋଷ ଦେଖ ନାହିଁ, ନିଜଠାରେ ଦେଖ ନାହିଁ କି ଅନ୍ୟଠାରେ ମଧ୍ୟ ଦେଖ ନାହିଁ। ଅନ୍ୟକୁ ନିର୍ଦ୍ଦୋଷ କରି ଗଢ଼ି ତୋଳିବା ଭାବନାରେ ତାର ଦୋଷ ଦେଖିବା ଖରାପ ନୁହେଁ, ଅନ୍ୟର ଦୋଷ ଦେଖି ଖୁସି ହେବା ହିଁ ଖରାପ। ସମସ୍ତଙ୍କର ସ୍ୱରୂପ ସ୍ୱାଭାବିକ ଭାବରେ ନିର୍ଦ୍ଦୋଷ, ଏଣୁ ପୁତ୍ର ଶିଷ୍ୟ ପ୍ରଭୁଙ୍କୁ ସ୍ୱରୂପତଃ ନିର୍ଦ୍ଦୋଷ ମନେକରି ଏବଂ ସେମାନଙ୍କଠାରେ ଦେଖାଯାଉଥିବା ଦୋଷଗୁଡ଼ିକୁ ଆଗନ୍ତୁକ ମନେକରି ସେମାନଙ୍କୁ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ସେମାନଙ୍କର ଆଗନ୍ତୁକ ଦୋଷକୁ ଦୂର କରିବା ପାଇଁ ଚେଷ୍ଟା କରିବା ଉଚିତ। ଯେଉଁ ଲୋକର ଅନ୍ତଃକରଣ ଯେତେ ଦୋଷଯୁକ୍ତ ବା ମଳିନ ତାକୁ ଅନ୍ୟମାନଙ୍କଠାରେ ସେତେ ଅଧିକ ଦୋଷ ଦେଖାଯାଏ। ବେତାର ଯନ୍ତ୍ର ଶବ୍ଦ ତରଙ୍ଗକୁ ଧରିଲା ପରେ ମଳିନ ଅନ୍ତଃକରଣ ହିଁ ଦୋଷକୁ ଧରିଥାଏ।